ହଠାତ୍ ଆସିବ ହେଲେ ମୁଁ ତ କିଛି ଜିନିଷ କିଣିକି ରଖିନି। ବୋଉ ଆଜି ମୋ ଭାଇ ଘରକୁ ଆସୁଛି ବୋଲି କହିଲା। ଘରକୁ ଆସୁଛି? ତାକୁ କିଏ କହିଲା ଘରକୁ ଆସିବାକୁ? କିଏ କହିଲା ମାନେ? ଆଜି ପା ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ଛଡା ମୋର କିଏ ଅଛି? କିଏ ଅଛି ମାନେ ତା ଗାଁରେ ତ କେହି ନାହାନ୍ତି, ଏଠି ଚାଲି ଯାଉଛି। ଏମିତି କଣ କହୁଛ? ମୋ ଭାଇ ଶୁଣିଲେ ତା ମନ କଷ୍ଟ ହବ। ତୁ ସିଲଟି ଗୋପାଳ ପୁଳାଇ ଡ୍ରେସ ନେଇକି ଆଇଥିଲୁ? ଆରେ ରଶ୍ମି, ଆରେ ଭାଇ ତୁ ଆସିଗଲୁ, ଆ ଭିତରକୁ ଆ। କଣ ହେଇଛି? କାନ୍ଦୁଛୁ କଣ ପାଇଁ? ମତେ କହିବୁନି, ମୁଁ ଗେଲିଟା ବା। କହୁନୁ କଣ ହେଇଛି? ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁ ଆଖିରେ ଏମିତି ଲୁହ ଦେଖି ମତେ ଭଲ ଲାଗୁନି ରେ। ଆରେ ତୁ ହାତରେ କି ରାକ୍ଷୀ ବାନ୍ଧି ନାହାନ୍ତି? ବାନ୍ଧି ନାହାନ୍ତି ମାନେ? ଆଗ ତୁ ତାପରେ ଯିଏ। ତୋ ପାଇଁ ଏ ହାତଟା ଖାଲି ଅଛି, ତୁ ଶୀଘ୍ର ରାକ୍ଷୀ ବାନ୍ଧିଦେଲେ ମୁଁ ଘରକୁ ଯିବି। ହେଲେ ଭାଇ ତୁ ଏମିତି ହଠାତ୍ ଆସିଲୁ, ମୁଁ ମିଠା ପିଠା କିଛି ରଖିନି, ଖାଲି ରାକ୍ଷୀ ଅଛି। ଆଉ କଣ ଦରକାର? ସେଇ ରାକ୍ଷୀ ତ ଦରକାର ନା। ଆଉ ଟିକେ ହସିକି ରାକ୍ଷୀ ବାନ୍ଧେ। ଟିକେ ରହ, ଏଥିରେ ତୋ ପାଇଁ ଶାଢୀ ଆଣିଥିଲି ନେ।